ଆପଣ ଦେଖୁଥିବେ ଯେ ଯେଉଁଭଳି ଭାବରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନେଇ ଯେଉଁ ଗାଡ଼ିଗୁଡ଼ିକ ବା ନିମନ୍ତ୍ରଣ କରିବା ପାଇଁ ଯେଉଁ ଗାଡ଼ିଗୁଡ଼ିକ ବର୍ତ୍ତମାନ ଶ୍ରୀମନ୍ଦିରରୁ ବାହାରି ଲିଙ୍ଗରାଜ ମନ୍ଦିରରେ ଆସି ପହଞ୍ଚି ସାରିଛି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ତିରିଶଟି ଗାଡ଼ି ଆସି ପହଞ୍ଚି ସାରିଛି। ତାଙ୍କ ସହିତ ପୁରୀର ଜିଲ୍ଲାପାଳ ମଧ୍ୟ ଆସିଛନ୍ତି ଏବଂ ଶ୍ରୀମନ୍ଦିର ପ୍ରଶାସକ ମଧ୍ୟ ଆସିଛନ୍ତି। ସେମାନେ ଏଠାରେ ଲିଙ୍ଗରାଜ ମନ୍ଦିରରେ ଆସି ପହଞ୍ଚି ସାରିଛନ୍ତି। ଆପଣ ଜାଣିଛନ୍ତି ଯେ ଯେଉଁଭଳି ଭାବରେ ଆମ ସହିତ ଅଛନ୍ତି ଶ୍ରୀମନ୍ଦିର ପ୍ରଶାସକ, ତାଙ୍କ ସହିତ ଆଲୋଚନା କରିବା। ପରିକ୍ରମା, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଯେଉଁ ଲୋକାର୍ପଣ ଉତ୍ସବ ହେବ, 12 ତାରିଖରୁ ଆରମ୍ଭ ହେବ ଏବଂ 15, 16, 17ରେ ଯଜ୍ଞ ହେବ। ସେଥିପାଇଁ ନିମନ୍ତ୍ରଣ ଦେବା ପାଇଁ ଆମେ ଆଜି ମହାପ୍ରଭୁ ଲିଙ୍ଗରାଜଙ୍କ ପାଖରେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସମସ୍ତ ସେବାୟତ ଏବଂ ମନ୍ଦିର ପ୍ରଶାସନ ଆଜି ଉପସ୍ଥିତ ହୋଇଛି। ଆଜିଠାରୁ ମହାପ୍ରଭୁଙ୍କୁ ଦେଇସାରିଲା ପରେ, ଲିଙ୍ଗରାଜଙ୍କୁ ଦେଇସାରିଲା ପରେ ଭାରତର ବିଭିନ୍ନ ପୀଠକୁ ଏବଂ ଓଡ଼ିଶାର ବିଭିନ୍ନ ସ୍ଥାନକୁ, ଲୀଳାକ୍ଷେତ୍ରକୁ, ମନ୍ଦିରକୁ, ସମସ୍ତଙ୍କୁ ଯାଇକି ଆମେ ନିମନ୍ତ୍ରଣ ମଧ୍ୟ କରିବୁ। ଏ ପ୍ରକ୍ରିୟାରେ ଆମର 30ଟି ଟିମ୍ ବର୍ତ୍ତମାନ ବାହାରିଛନ୍ତି। ଆଜି ଓଡ଼ିଶା ଭିତରେ ଯେଉଁ ଅବିଭକ୍ତ 13ଟି ଜିଲ୍ଲା ଅଛି, 13ଟି ଟିମ୍ ଯାଉଛନ୍ତି ଏବଂ ଓଡ଼ିଶା ବାହାରେ ଆଉ 17ଟି ପ୍ରମୁଖ ଧାର୍ମିକ ସ୍ଥଳକୁ 17ଟି ଟିମ୍ ଯାଉଛନ୍ତି। ଏମାନେ ମହାପ୍ରଭୁଙ୍କୁ ଦର୍ଶନ କରିସାରିଲା ପରେ ଏଇଠୁ ବାହାରିବେ ସମସ୍ତେ। ଏହାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟାନ୍ୟ ଡିଗ୍ନିଟାରିଜ୍ମାନଙ୍କୁ ମଧ୍ୟ ନିମନ୍ତ୍ରଣ ଦେବାର ଅଛି। ତେଣୁ ଆଶା କରୁଛୁ ଗୋଟେ ଲୋକଙ୍କ ଭିତରେ ଗୋଟେ ଅଲଗା ପ୍ରକାରର ଉତ୍ସାହ ଉଦ୍ଦୀପନା ପ୍ରକାଶ ପାଇଛି ପୁରୀରେ ଏବଂ ସମାନ ପ୍ରକାର ଉତ୍ସାହ ଉଦ୍ଦୀପନା ଆଜି ମଧ୍ୟ ଦେଖିଲୁ ଆମେ ଲିଙ୍ଗରାଜଙ୍କ କ୍ଷେତ୍ରରେ। ତେଣୁ ସମସ୍ତଙ୍କୁ, ଭକ୍ତମାନଙ୍କୁ, ଯେଉଁମାନେ ଆଗ୍ରହୀ ଅଛନ୍ତି ସମସ୍ତଙ୍କୁ ମନ୍ଦିର ପ୍ରଶାସନ ତରଫରୁ ଆମେ ଧନ୍ୟବାଦ ଜଣାଉଛୁ। ସାର୍, ଦେଖିବାକୁ ଗଲେ ଯେଉଁ ନିମନ୍ତ୍ରଣ ପତ୍ର ରହିଛି, ସେ ନିମନ୍ତ୍ରଣ ପତ୍ରରେ କ'ଣ ରହିଛି, କ'ଣ ରହିଛି ଆପଣ ଆମେ ଯେଉଁ ନିମନ୍ତ୍ରଣ ପତ୍ର ଦିଆହେଇଛି ଗୋଟେ ସ୍କ୍ରୋଲ୍ ତା ଭିତରେ ଅଛି ଏବଂ ଗୁଆ ନଡ଼ିଆ ଠାରୁ ଆରମ୍ଭ କରିକି ମହାପ୍ରଭୁଙ୍କର ଯେଉଁ ଉଲାଗି ହେଇଥିବା ବାନା ତାକୁ ମଧ୍ୟ ତା ଭିତରେ ରଖାଯାଇଛି ଏବଂ ମହାପ୍ରଭୁଙ୍କ ପ୍ରସାଦ ମଧ୍ୟ କିଛି ତା ଭିତରେ ରଖାଯାଇଛି, ବିଭିନ୍ନ ଜାଗାକୁ ଯାଉଛି ଏବଂ ସେଥିରେ ସମସ୍ତଙ୍କୁ ଯୋଗ ଦେବା ପାଇଁ ନିମନ୍ତ୍ରଣ ପତ୍ର ଦିଆଯାଇଛି। ଆମର ପାଖାପାଖି 200ରୁ ଉର୍ଦ୍ଧ୍ୱ ମନ୍ଦିର ଅଛି ଏବଂ ସେଥିରେ ଓଡ଼ିଶା ଭିତରର କେତେ ଗୁଡ଼ିଏ ଅଛି ଏବଂ ଓଡ଼ିଶା ବାହାରେ ପାଖାପାଖି 50-60 ଜାଗା ଅଛି 17ଟି ସ୍ଥାନରେ। ତେଣୁ ଏ ସବୁ ଜାଗାକୁ ନିମନ୍ତ୍ରଣ ଆଜି ଯାଉଛି। ନେପାଳର ବିଭିନ୍ନ ମନ୍ଦିରକୁ ଯାଉଛି, ପଶୁପତିନାଥ ମନ୍ଦିର ଏବଂ ଅନ୍ୟାନ୍ୟ ଯାଉଛି, ଅନେକ ଗୁଡ଼ିଏ ଅଛି। ସବୁଗୁଡ଼ିଏ ଗୋଟି ଗୋଟିକି ନାଁ ପ୍ରକାଶ କରିବା ସମ୍ଭବ ନୁହେଁ, ତେଣୁ ସମସ୍ତେ ସେଦିନ ଉପସ୍ଥିତ ହେଲା ପରେ ଆପଣମାନେ ଜାଣିପାରିବେ କହିକି ଆସିଛନ୍ତି। ନିଶ୍ଚିତ ରୂପେ ଆପଣ ଯେଉଁଭଳି ଭାବେ ଶୁଣୁଥିଲେ ଶ୍ରୀମନ୍ଦିରର ପ୍ରଶାସକ ରଞ୍ଜନ ଦାସ କହୁଥିଲେ, 30ଟି ଗାଡ଼ି ଆସି ପହଞ୍ଚିଛି ବର୍ତ୍ତମାନ ଲିଙ୍ଗରାଜ ମନ୍ଦିରରେ, ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ଏବଂ ହରିହର ଭେଟ ହେବ ଏବଂ ଯାହା ଆପଣ କହୁଥିଲେ ଦେବାଶିଷ, ଆମେ ମଧ୍ୟ ଶୁଣୁଥିଲୁ ଗୋଟେ ଉତ୍ସାହପୂର୍ଣ୍ଣ ପରିବେଶ ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି ଯେ ଲିଙ୍ଗରାଜ ମନ୍ଦିରରେ ଆସିକି ନିମନ୍ତ୍ରଣ ପହଞ୍ଚିଛି ମହାପ୍ରଭୁ ଜଗନ୍ନାଥଙ୍କର। ତ ତାକୁ ନେଇକି ଗୋଟେ ଉତ୍ସାହ ଏବଂ ଯେଉଁଭଳି ଭାବରେ ବାଦ୍ୟ ମଧ୍ୟ ବାଜୁଛି, ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ରହିଛି ଯେମିତି ଆପଣ ଆଲୋଚନା ମଧ୍ୟ କରୁଥିଲେ। Sivanand Centenary Boys School, a CBSE pattern English medium residential Gurukul school. Admissions are open for standard 6, 7, 8, 9 and standard 11 science and commerce. Completely residential campus, smart classes, prayer, yoga, meditation, Bhagavad Gita, extracurricular activities like NCC, Red Cross, Scout, music, art, spoken English and summer courses. Special coaching for IIT JEE, NEET, NTSC, OUAT, NISER, KVPY examination. For further details, contact 6371 665 240.